ସକାଳୁ ସକାଳୁ ଆମେ ବାହାରି ଯାଇଥିଲୁ ବାବା ଲୋକନାଥଙ୍କ ମନ୍ଦିର, ଯେଉଁଟାକି କୋଣାର୍କ ଠାରୁ 6-7 କିଲୋମିଟର ଦୂରରେ ଥିବା ଶିମିଳି ନୂଆ ଗାଁରେ ଅବସ୍ଥିତ। ସେଠିକି ଆମେ ବହୁତ ବର୍ଷ ପରେ, ମାନେ 5-7 ବର୍ଷ ପରେ ଯାଉଛୁ। ଏବେ ଆମେ ପହଞ୍ଚି ଗଲୁ। ଦେଖନ୍ତୁ ଏବେ ଚାଲନ୍ତୁ ଯିବା ଭିତରକୁ। ଇଏ ହେଲେ ପ୍ରଭୁ ବାବା ଲୋକନାଥ। ଆଉ ସେଠି ଆମେ ପୂଜା ଅର୍ଚ୍ଚନା କରିଥିଲୁ, କିନ୍ତୁ ମାଆଙ୍କ ଭିଡ଼ିଓ ନେବାକୁ ମୋର ସାହସ ବି ହେଇନଥିଲା, କାହିଁକିନା ଠାକୁରଙ୍କର ମହିମା ଏତେ ଯେ ମାନେ ତାକୁ ଶବ୍ଦରେ ପ୍ରକାଶ କରିବା ବି ମୋ ପାଇଁ କଠିନ। ତ ଇଏଟା ହେଲା, ଦେଖନ୍ତୁ ମନ୍ଦିରର ବାହାର ପାର୍ଶ୍ୱ, ବହୁତ ଶାନ୍ତମୟ ପରିବେଶ। ତ ଆଗରୁ ଆମେ ଏଠିକୁ ଆସୁଥିଲୁ, କିନ୍ତୁ ଏବେ ଆମେ ଆସିଛୁ ପ୍ରାୟ 6 ବର୍ଷ ପରେ। ଏଠି ଦେଖନ୍ତୁ, ଏଇଟା ହେଉଛି ଗାଦି ବ୍ରହ୍ମ। ତ ଭିତରକୁ ଯାଇକି ଫଟୋ ଭିଡ଼ିଓଜ ନେବା ମୋ ପାଇଁ ପସିବଲ୍ ନଥିଲା। ମାନେ ମୁଁ ବହୁତ ମାନେ ଏ ଠାକୁରଙ୍କୁ। ଇଏ ଗୋଟେ କନଷ୍ଟ୍ରକ୍ସନ୍ କାମ ଚାଲିଛି, ବୋଧେ ଯଜ୍ଞ ବେଦୀ। ଆଉ ଏଠି ଗେଲୁ ତ ବହୁତ ହିଁ ଖୁସି ଅଛି, କାହିଁକିନା ତାକୁ ଯେତେବେଳେ ଏମିତି କିଛି ସ୍ପେସ୍ ମିଳେ ଖେଳିବା ପାଇଁ, ସେ ବହୁତ ହିଁ ଖୁସି ହେଇଯାଏ। ଏବେ ଚାଲନ୍ତୁ ଦେଖିବା ମନ୍ଦିରର ପଛ ଭାଗ। ଏଠି ଗୋଟେ ଗାଡ଼ିଆଟିଏ ଅଛି, ଯେଉଁଟାକି ଆଗରୁ ବହୁତ ହିଁ ସୁନ୍ଦର ଥିଲା ଦେଖିବା ପାଇଁ। ସେଥିରେ ପଦ୍ମ ପୁରା ଫୁଲ ହେଇକି ଫୁଟୁଥିଲା। ଆଉ ଏବେ ଏଠି ମୋ ମାଆ, ଯିଏ ରୋଷେଇ କରିବା ପାଇଁ ଏଠି ପରିବା କାଟୁଛନ୍ତି, କାହିଁକିନା ଠାକୁରଙ୍କର ପ୍ରସାଦ ଖାଇବା ଆମର ସମସ୍ତଙ୍କର ଗୋଟେ ବଡ଼ ଲୋଭ। ତାପରେ ପ୍ରସାଦ ହେଇସାରିଲା ପରେ ଆମେ ସମସ୍ତେ ସେଠି ଖାଇଥିଲୁ। ଦେଖନ୍ତୁ ଘିଲୁ କେମିତି ଖାଉଛି, ତାକୁ ବହୁତ ଭୋକ ହୋଇଥିଲା, କାହିଁକିନା ବହୁତ ଡେରି ହେଇଯାଇଥିଲା। ତ ସେଠି ଆମେ ଖାଇକି କିଛି ସମୟ ରେଷ୍ଟ ନେବା ପରେ ଏଇ ଯେଉଁ ମାଙ୍କଡ଼ମାନଙ୍କର ହରକତ ସେଠି ଦେଖିଲୁ। ଆଉ ବହୁତ ହିଁ ଭଲ ଥିଲା, ମାନେ ଗୋଟେ ବେଷ୍ଟ ପାର୍ଟ ଥିଲା ଆମ ଜର୍ଣ୍ଣିର। ଦେଖନ୍ତୁ, ଆପଣମାନେ ବି ଦେଖନ୍ତୁ ଏମାନେ କେମିତି ଉଟପଟାଙ୍ଗ ହରକତ କରୁଛନ୍ତି ସବୁ। ବହୁତ ସାହସ କରିକି ମାଆଙ୍କର ଗୋଟେ ଫଟୋ ଉଠେଇଲି, କିନ୍ତୁ ତା ବି ଝାପ୍ସା ଆସିଲା। ତାପରେ ଆମେ ଘରକୁ ସମସ୍ତେ ଆସିଥିଲୁ। ଥ୍ୟାଙ୍କସ୍ ଫର୍ ୱାଚିଂ।